ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି, ସନ୍ଧ୍ୟା ସମୟରେ ଠାକୁର ଘରେ ପୂଜା କରିବାର ମଧ୍ୟ ଗୋଟେ ନିୟମ ରହିଛି। ଯଦି ଆପଣ ଏହିସବୁ ନିୟମକୁ ପାଳନ କରୁଛନ୍ତି, ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ଠାକୁର ଘରେ ପୂଜା କରନ୍ତି, ତେବେ ଆପଣଙ୍କର ଜୀବନରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କିଛି ନିୟମ ଯଦି ଆପଣ ପାଳନ ନ କରୁଛନ୍ତି, ଆପଣଙ୍କ ଜୀବନରେ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ସବୁ କେଉଁ କାର୍ଯ୍ୟ ରହିଛି ଯାହାକୁ ଆମେ ସନ୍ଧ୍ୟା ସମୟରେ ପାଳନ କରିବା ବହୁତ ଜରୁରୀ ଅଟେ, ସେ ସମ୍ପର୍କରେ ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମ ଆମକୁ ପୂଜା କରିବା ସମୟରେ, ବିଶେଷ ଭାବେ ସନ୍ଧ୍ୟା ସମୟରେ ଆମକୁ ପାଳନ କରିବା ଆବଶ୍ୟକ ଅଟେ। ଦେଖନ୍ତୁ, ସନ୍ଧ୍ୟା ସମୟରେ ଠାକୁର ଘରେ ପୂଜା କରିବା ସମୟରେ ଆପଣ କିଛି କଥାର ବିଶେଷ ଧ୍ୟାନ ଦିଅନ୍ତୁ। ଉନ୍ନତି ପାଇଁ ପୂଜା ପାଠ, ବ୍ରତ, ଉପବାସ ଏବଂ ଭଗବାନ ବନ୍ଦନାକୁ ହିନ୍ଦୁ ଧର୍ମରେ ବିଶେଷ ସ୍ଥାନ ଦିଆଯାଇଅଛି। ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରାୟତଃ ସବୁ ଘରେ ପୂଜା ବନ୍ଦନା କରାଯାଇଥାଏ। ଭଗବାନଙ୍କର ଆରତୀ ମଧ୍ୟ କରାଯାଇଥାଏ। ଘରେ ଠାକୁରଙ୍କ ପାଖରେ ଦୀପ ମଧ୍ୟ ଜଳାଯାଇଥାଏ। ତେବେ ଆସନ୍ତୁ ଜାଣିବା ସକାଳ ସନ୍ଧ୍ୟା ପୂଜା ବିଷୟରେ କ'ଣ ରହିଛି ବିଶେଷ ନିୟମ। ଦେଖନ୍ତୁ, ବିଶେଷ ଭାବରେ ସନ୍ଧ୍ୟା ସମୟରେ ଆପଣ କେଉଁ ନିୟମ ଗୁଡ଼ିକୁ ପାଳନ କରିବା ଆବଶ୍ୟକ ଅଟେ। ହିନ୍ଦୁ ଧର୍ମରେ ପ୍ରାୟ ସବୁ ଘରେ ଦୁଇଟି ସମୟରେ ପୂଜା କରାଯାଏ, ସକାଳ ଏବଂ ସନ୍ଧ୍ୟା। କିନ୍ତୁ ଏହି କଥାକୁ ଆପଣ ମନ ଦେଇ ଶୁଣନ୍ତୁ ଏବଂ ଏହିସବୁ ନିୟମକୁ ପାଳନ କରନ୍ତୁ। ଆପଣ ଯଦି ଏହି ଭୁଲ କରୁଛନ୍ତି, ତେବେ ଏହି ଭୁଲ ଆଜିଠାରୁ କରିବା ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଯେତେବେଳେ ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ତାହା ବହୁତ ମହତ୍ତ୍ୱ ହୋଇଥାଏ। ପ୍ରଥମଟି ହେଉଛି ତୁଳସୀ ପୂଜା। ଦେଖନ୍ତୁ, ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ରହିଛି, ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କ ପୂଜାରେ ତୁଳସୀ ପତ୍ରର ବିଶେଷ ରୂପେ ବ୍ୟବହାର କରାଯାଏ। କିନ୍ତୁ ଯଦି ପୂଜା ରାତିରେ କିମ୍ବା ସୂର୍ଯ୍ୟାସ୍ତ ପରେ ଆପଣ କରୁଛନ୍ତି, ତେବେ ତୁଳସୀ ପତ୍ର ଆଦୌ ବି ତୋଳନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଦ୍ୱିତୀୟଟି ହେଉଛି ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟଦେବଙ୍କ ପୂଜା। ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଦିନ ଉତ୍ତମ ମାନାଯାଇଛି। ଦିନରେ କୌଣସି ବି ଦେବଦେବତାଙ୍କ ପୂଜାରେ ସୂର୍ଯ୍ୟଦେବଙ୍କ ଆବାହନ ଏବଂ ପୂଜା ଅନିବାର୍ଯ୍ୟ ହୋଇଥାଏ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ରାତି ସମୟରେ ବାରଣ ହୋଇଥିବା ଏହି ଜିନିଷ ଗୁଡ଼ିକୁ ଭୁଲରେ ବି ଆପଣ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ପରେ ଆପଣ ସୂର୍ଯ୍ୟ ପୂଜା କରିପାରିବେ ନାହିଁ।